ଫେରେ ଗାଧୁଆ ପାଧୁଆ କରିବାକୁ ପଡ଼ିବ। ଏଠି ସକାଳୁ ସକାଳୁ ବସି କହୁଛି ମୋ କାଳିଆ ଠାକୁରକୁ କିଏ ନେଇଗଲା, ମୋ କାଳିଆ ଠାକୁରକୁ କିଏ ନେଇଗଲା। କହିଲେ କହିଲେ ପେଲି ପୁଅ, କାଲି ରାତିରେ ଭାଙ୍ଗ ପଣା ଟିକେ ଅଧିକ ହେଇଯାଇଥିଲା କି ରେ, ନିଶା ଛାଡୁନି ତୋର। କହିଲେ ପାଗଳ, ତୋ କାଳିଆ ସାଙ୍ଗକୁ କିଏ ନବ? ସକାଳୁ ମଶର ଫାଟିଲାଣି, ଦେଉଳ ଭରଣ ମନ୍ଦିର ଦ୍ୱାର ଫିଟେଇ ସାରିଲେଣି, ଭିତରିଛ ମହାପାତ୍ର ଆଳତୀର ବ୍ୟବସ୍ଥା କଲେଣି। ପୁଷ୍ପାଳକ କୁ କାଳୁ ପୁଷ୍ପମାଳ ଧରି ମହାପ୍ରଭୁଙ୍କର ଶୃଙ୍ଗାର ପାଇଁ ଅଛନ୍ତି। ଆଉ ତୁ ପାଗଳ ଏଠି କହୁଛୁ କଣ? ମୋ କାଳିଆ ସାଙ୍ଗକୁ କିଏ ନେଇଗଲା, ମୋ କାଳିଆ ସାଙ୍ଗ କିଏ ନେଇଗଲେ। ସାରା ପାଗଳ କୋଟିକାର ଶୀତ কমলা কুচমঞ্জর হরে সীত কমলা কুচমঞ্জর ধূত কুঞ্জর ধূত কুঞ্জর ললিত ললিত বনমাল জয় জয় দেব হরি হরে হরে জয় জয় দেব তোমাকে খোঁজি খোঁজি সারা রায়গড় সারা বুলি আসিলি, দেখলা তুমি এইটি বেড় আসি কেতে হেলা। চালুন ঘরକୁ ଯିବା ଚାଲ। ହ୍ୟାଲୋ, ମୁଁ ଗୋଟେ ସ୍ୱପ୍ନ ଦେଖିଲି ଲୋ। ତୋ କାଳିଆ ସାଙ୍ଗକୁ ସେମାନେ କେତେ କାଳିଆକୁ କିଏ ନବ? ଆରେ ସେ ପରା ଏ ଜଗତର ନାଥ ଜଗନ୍ନାଥ, ଏ ଜାତିର ମଉଡ଼ମଣି, ସେ ଅଚଳ ମହାମେରୁ। ସିଏ ଯଦି ଇଚ୍ଛା କରେ ଏଠି ପତ୍ରଟିଏ ବି ହଲେନି, ଆଉ ସିଏ ଯଦି ନ ଚାହିଁବ ନା ତାର ଅର୍ଥ ପରା ପାଦ ବି ଆଗକୁ ଯିବନି। ଆରେ ତାକୁ କିଏ ନବ? ସେଠି ମଣିଷ ପରା ଛାଡ଼ ତା ଆଗରେ। ଠିକ ଯେ ଜାଣିଛ ମାଙ୍କର ଦେହ ଭଲ ନାହିଁ, ଖାଲି ବାଉଳ ଜାଣିକି ତାକୁ ଖୋଜୁଛନ୍ତି। ଆଉ କାଲିଠୁ ଏ ପେଟକୁ ପେଟ ଧରାଣି ମତେ ବି ଯାଇନି। ଦେହଟା ଖାଲି ଭୋକରେ, ଦେହଟା ଘର ସାରା କେତେ ଆଇଆଣ ଅଣ୍ଡାଳି ତୋଣି କୋଡ଼ିଏ କଣ ଚାରିଆଣଟା ବି ପାଇଲେନି। ବୁଝିଲେ କୁହ, ଘରେ ଚୁଲି କେମିତି ଚଳିବ? କୁଦ ମୁଣ୍ଡେ ଆଣିବି କୋଉଠୁ କୁହ। ତୁ କାଳେ ନା ଲୋ, ମୋ କାଳିଆ ସାଙ୍ଗକୁ ତୁ ଜାଣିନୁ। ସୁଦାମର ଖୁଦ ଭଜା ବଦଳରେ ସେ ତା ସ୍ତ୍ରୀ କଣ ଦେଖିଲା ଜାଣିଛୁ? ମଥା ମଣି, ବେକକୁ ମୁକ୍ତା ହାର, ହାତକୁ ଟାଇଟ, ବାଲା, ପାଉଁଜି, ପାଟ ରାଣୀ ଭଳିଆ ଦେଖାଯାଉଥିଲା। ପାଟ ସହିତ ଦେଇଥିଲା। ସେତିକି ନୁହଁ, ସେ ଯୋଉ ସୁଦାମର ଚାଳ ଘର ଥିଲା ନା, ଏଇଟା ରାଜବାସ ବନେଇ ଦେଇଥିଲା। ମୁଁ ଖାଲି ଆମର ବିଶ୍ୱାସ କର, ସିଏ ଦେଖିବୁ ଆମର ସବୁ ଠିକ କରିଦବ। ଆରେ ଏ ସକାଳକୁ ରାତି କାହିଁ? ପଥର ନାହିଁ, ଆକାଶ କାହିଁ ଚିଲିକା ମାଛ କାହିଁ ସେ ଭକ୍ତ ସୁଦାମା? ଆଉ କାହିଁ କହିବେ ନାଇଁ ନାଇଁ, ସେମିତି ନୁହଁ। ତୁ ମୋ କାଳିଆ ଉପରେ ବିଶ୍ୱାସ ରଖ। କଣ ଠିକ ଜିନିଷ କହିଲ? କଣ କହୁଛ তুমি? ପାଗଳ ହେଇଛ ନା କଣ? ଓ ପାଗଳ ହେଇଛ। ମୁଁ ପାଗଳ ହେଇଯାଇଛି। ହଁ, ଯଦି ପାଗଳ ହେଇଯାଇଛି ତୁ ପାଗଳ, ମୁଁ ପାଗଳ, ମୁଁ ପାଗଳ, ତୁ ପାଗଳ, ମୁଁ ପାଗଳ, ତୁ ପାଗଳ, হরে কৃষ্ণ
କାହିଁକି ମନଟା ମୋର ଏକ ଅଜଣା ଭୟରେ ଭୟଭୀତ ହେଇବ। ମୋ ବାମଙ୍କର ବାରମ୍ବାର ଲାଗୁଛି ଯେମିତି ଉତ୍କଳରେ ନିର୍ମଳ ଆକାଶରେ ଦୁର୍ଦିନର କଳା ବାଦଳ ମାଡ଼ି ଆସୁଛି। ଦୁର୍ଦିନର କଳା ବାଦଳ ମାଡ଼ି ଆସୁଛି। ହଁ, ଦୁର୍ଦିନର କଳା ବାଦଳ ମାଡ଼ି ଆସୁଛି। ବଙ୍ଗର ଶାସକ ସୁଲେମାନ କର୍ଣ୍ଣି ଉତ୍କଳ ଉପରେ ଆକ୍ରମଣ କରି ଗୁପ୍ତଚର କରିଦେଇଥିଲେ। ଏ ଗଣାର ରାଜା ରାମଚନ୍ଦ୍ର ଭଞ୍ଜ ଶବ୍ଦ ସହିତ ମିତ୍ରତା କରି এই ରାଜ୍ୟର ରାଜ୍ୟ ସିଂହାସନକୁ ହତ୍ୟାର କରିବାକୁ ସେମାନଙ୍କର ଆଖି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଆଉ এই ରାଜ୍ୟ ସିଂହାସନ ଆମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ହଁ ହଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ହେଲେ ଭୟଭୀତ ମହାମନ୍ତ୍ରୀ, ଭୟଭୀତ ଯେ ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ ସେବକ, যে উৎকଳ ମୌଡ଼ମଣି, ଯାହାଙ୍କର ପୂର୍ବ ପୁରୁଷମାନେ ରାଜ୍ୟ ପରେ ରାଜ୍ୟ ଜୟଯୁକ୍ତ କରି କର୍ଣ୍ଣାଟକରୁ କାଞ୍ଚି ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ, ତାଙ୍କର ଦାୟିତ୍ୱ ଗଜପତି ମୁକୁନ୍ଦ ଦେବ ଆଜି ଭୟଭୀତ। ହଁ ହଁ, ଭୟଭୀତ। ମନେ ଅଛି ସେଦିନର କଥା, ଯେଉଁଦିନ କାଞ୍ଚି ରାଜେନ୍ଦ୍ର ପରାସ୍ତ ହୋଇ ରାଜା କୃଷ୍ଣଦେବ କାଳିଆର ଶରଣ ପଶିଲେ ଆଉ ତାଙ୍କ ଆଦେଶରେ ଦ୍ୱିତୀୟବାର କାଞ୍ଚି ଆକ୍ରମଣ କଲାବେଳେ ସେ ନିଜେ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଘୋଡ଼ା ଘୋଡ଼ାରେ ବସି ଆକ୍ରମଣ କରିଥିଲେ ଆଉ ଆଣି ଦେଇଥିଲେ ଏଇ ସୁଦଣ ଗଜପତିର ବିଜୟ ଟୀକା। କ'ଣ କରୁଛ ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ସେ ଆପଣ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ବିଜୟର ସ୍ୱାଦ ଚଖାଇ ବଣିବା, ବିଜୟର ସ୍ୱାଦ ଚଖାଇବେ। हे प्रभु कलियार भुज, हे प्रभु कालिया शांत, आपण रत्न सिंहासन विजयी करथिला पर्यंत, सूर्य चंद्र आत्मजात करथिला पर्यंत ए गजपतिर सम्मान आउ ए राज्य सिंहासन सबु आपणकर प्रभु, सबु आपणकर। ए अधम गजपति आपणकर सेवक आसन्न विपदरे तुम्हें एक आशा भरोसा प्रभु, तुम्हें एक आशा আজি মঙ্গল আরাধনা কাই ঠিক ହେଲା ଠିକ କହିଛୁ ଆଉ ବୁଝିଲୁ। ବଡ଼ ଠାକୁରଙ୍କୁ ସେ ଶିଖାଇ ଯେତେବେଳକୁ ନାକ ଶିଖା ଚଢ଼ଉଥାନ୍ତି ଖାଲି ତ ଖସି ପଡ଼ୁଥିଲା ଆଉ ୟାକୁ କାଳିଆ ଗୋଟେ କ'ଣ କହିବାକୁ ଚାହୁଁଛି। ଖାଲି ତ ଆଖିଟାକୁ ଏଡ଼େ ଏଡ଼େ ବଡ଼ ଆଖିରେ ତରାଟିକି ଚାହୁଁଛି, ପାଟିଟା ତ ଅଧା ନେଲା, ଅଧା ହାତ। ୟାକୁ କୋଉ ହାତ ଅଛି ଯେ ଖାଲିକୁ କହିବ? ହଁ, ତାର କ'ଣ ଅଛି? ରତ୍ନ ସିଂହାସନରେ ବସିଛି, ଦିନକୁ 4-5 ଥର 60 କୋଟି ଭୋଗ ଖାଉଛି। ତାର କ'ଣ କରିବା? ସବୁ ଚିନ୍ତା ଛାଡ଼ି ଦେଇଛି ଆମର ମୁଣ୍ଡ ଅଛି। ସେଟା ତା ପୂଜା କରି ମୋ ମୁଣ୍ଡରେ ଅଧା ବେଳ ଉପୁଡ଼ିଗଲା। ରାତି 9 ପାହୁଣୁଛି, କେମିତି ସିଂହଦ୍ୱାର ଖୋଲିବ, କୋଉ ପାଳିଆ କେତେବେଳେ କେମିତି ଫୁଲ ତୁଳସୀ ଦୟନମାଳ କେମିତି ଆଣିବ, ପୁଣି ସିଂହଦ୍ୱାର ଖୋଲିଲା ପରେ ସବୁ ନୀତି ଅଛି, ମଙ୍ଗଳ ଆଳତି, ମହିଳା ତଡ଼ପ ଲାଗି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଞ୍ଜ ଧୂପ, ବଡ଼ ସିଂହାର, ଯାକ ଗୋଟାକ ପରେ ଗୋଟେ ନୀତି, ତା ପଛକୁ ଲାଗିଛି ସକାଳୁ ରାତି ଅଧ ପର୍ଯ୍ୟନ୍ତ। ଆଉ ମଣିଷ କେତେ ଖଟିବ? ସକାଳୁ ରାତି ପର୍ଯ୍ୟନ୍ତ ସମୟ କାହିଁ? ଖିଆ ପିଆ ତ ତା ବାଟେ, ଅଧା ସମୟ ତ ପେଟ ଖାଲି ଖାଲି କାହିଁ ରହିବ ବସେଇ? ଏଇখানে ଗୋଟେ ପାଟିରେ ପକେଇ ଦିଅନ୍ତୁ, ଆଉ ପେଟ ଖାଲି ରହିବନି।
ଦାନ୍ତ ଅଛି ତୋ କଥା ଚୋବେଇବି ସକାଳୁ ସକାଳୁ ପାଟିଟା ଖରାପ କର ଦେ ପାଣି ଟିକେ ଦେ ଏବେ କେଳିବ ପାଣି ସାଧା ପାଣି ନା ଭାଙ୍ଗ ପାଣି କଣ କହିଲୁ ତୋ ମୁଣ୍ଡ କରିଛି ତୋ ନା କୋଦିଆ ଦେଇକି ବୋଲେ କାରଣ ମନ କଥା ଠିକ ବୁଝୁଛି ଆଉ ରେ ଯୋଗାଡ଼ ଅଛି ତା ଯିବାକୁ ପଡ଼ିବ ସେଇ ପୁରୁଣା ଜାଗାକୁ ନଗଲେ ମିଳିବନି ପୁରୁଣା ଜାଗା ଜାଗା ନା ଆପଣ ସେ ଜାଗା ହଉ କି ଆପଣ ତୁ କଣ କହିଲୁ ମାନ ତୁ କହିଲେ ଜାଗାକୁ ଯିବାକୁ ଆଜ୍ଞା ତୁ ଠିକ କହିଲୁ ଯୋଉମାନେ ଭେଣ୍ଡିଆ ପିଲାମାନେ କୁକୁଡ଼ା ତଳକୁ ଯିବା ନିହାତି ଦରକାର କହିଲ ମାନ ହବା ନିହାତି ଦରକାର ଆଗକୁ ଦରକାର ପଡ଼ିଲେ କାଳିଆ ମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ମଣିମାନଙ୍କ ଆଗରେ ବାଡ଼ କରି ଠିଆ ହେବାକୁ ପଡ଼ିବ ଆଉ ବୁଝିଲୁ ଶୁଣୁ ଏଇ ଓଡ଼ିଆ ପାଇକ ଥିବା ପର୍ଯ୍ୟନ୍ତ ରତ୍ନ ସିଂହାସନ କାଳିଆଙ୍କ ରତ୍ନ ସିଂହାସନ ଆଉ ରାଜାଙ୍କର ରାଜଗାଦିକୁ ସୁରକ୍ଷା ଦେବାକୁ ପଡ଼ିବ କିରେ ତୋର କ'ଣ ଗଜପତିଙ୍କର ପରାକ୍ରମ ଉପରେ ଭରସା ନାହିଁ ନା କାଳିଆଙ୍କର ଉପରେ ତୋର ବିଶ୍ୱାସ ନାହିଁ ନା ବିଶ୍ୱାସ ଅଛି ଯେ ହେଲେ ପୁଣି କାଲି ରାଜ ପୁରୋହିତଙ୍କ ସାଙ୍ଗରେ ଦେଉଳ କଣ ତାଙ୍କର ଫୁସୁରୁ ଫାସୁର ହଉଥିଲା ଭାରି ଗମ୍ଭୀର ଦେଖାଯାଉଥିଲା ଆମ ରାଜ ପୁରୋହିତ ମୁଁ କାହିଁ ଠିକଠାକ କିଛି ଚାଲିନି ଆଉ କଳା ପାହାଡ଼ ଆସୁଛି କଳା ପାହାଡ଼ ଭାରି ଦୁର୍ଦାନ୍ତ ନର ରାକ୍ଷସ ସବୁ ହିନ୍ଦୁ ମାନଙ୍କୁ ଧମକେଇ ମୁସଲମାନ ବନଉଛି ଆଉ ଗୋରୁ ମାଂସରେ ଜବରଦସ୍ତ ଖୁଆଉଛି ଖାଲି ସେତିକି ନୂଆ ଦୋଷେଇ ଆଉ ତା କଥା ଯଦି ନ ମାନିଲ ପୁରା ମୁଣ୍ଡ କା ମୁଁ ବିଧାୟୀ ମୁଁ ପଠାଣ ମୁଁ ମୁସଲମାନ ମୁଁ ତୁମ କରାଚା ତୁମ କରାଚା ମୁଁ ଏବେ ବିଧର୍ମୀ ପଠାଣ ମୁସଲମାନ ହଁ ମୁସଲମାନ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ ହିନ୍ଦୁ ଇଲି ମୁଁ ନୈଷ୍ଠିକ ବ୍ରାହ୍ମଣ ଇଲି ମୁଁ ହିନ୍ଦୁ ହେଲେ ଦୁନିଆର ପ୍ରେମ ମୋତେ ମୁସଲମାନ ବନେଇ ଦେଇଛି ମୁସଲମାନ ହେଲେ ମନେ ଅଛି ତୁମକୁ ମନେ ଅଛି ସେଦିନର କଥା ସୁଲେମାନ କର୍ଣ୍ଣିର ସେନାପତି ଥିଲି ମୁଁ ନା ଥିଲା ରାଜୀବ ଲୋଚନ ରାୟ ମୋର ପରାକ୍ରମ ବପୁ ଆଉ ସାହସିକତା ପାଇଁ କ'ଣ କରି ଡାକୁଥିଲା ବୋଉ ମୋତେ ସ୍ନେହରେ କ'ଣ କରି ଡାକୁଥିଲା କାଲା ଚାନ୍ଦ ହେଲେ ତୁମ ଭଲ ପାଇବା ତୁମ ବିଶ୍ୱାସ ମୋତେ ଫେରି ଆଣିଥିଲା ତୁମ କଥା ମୋ ତୁ ମନର ହବା ଆଉ ମୁଁ ଫେରି ଆସିଥିଲି ତୁମ କଥା ହେଲେ ମନେ ଅଛି ସେଦିନର କଥା କେତେ କାକୁତି ମିନତି ହେଲି କେତେ କାନ୍ଦିଲି ହେଲେ ମୋ ମିନତିକୁ ବୁଝିବାକୁ
ତା ପଣତ କାନି ଟିକେ ବଢ଼ାଇଲାଣି ତା ପଣତ କାନି ଟିକେ ବଢ଼ାଇଲାଣି ଆଉ ତୁମକୁ ଆଲିଙ୍ଗନ କରିବାକୁ ଚାହିଁଲାନି ତୁମେ ସ୍ପର୍ଶ ଟିକେ କରିବାକୁ ଚାହିଁଲାନି ଆଉ କ'ଣ କହିଥିଲେ ତୁମର ଏ ସମାଜ ପୁରୀ ଯା ମୁକ୍ତି ମଣ୍ଡପରେ ପଣ୍ଡିତମାନଙ୍କ ଆଗରେ ଅଧିଆ ପଡ଼ ମହାପ୍ରସାଦ ଖାଅ ପୁଣି ଥରେ ହିନ୍ଦୁ ହୁଅ ତାପରେ ପାଇବ ମୋତେ ଛୁଇଁବାର ଅଧିକାର ମନେ ଅଛି ମତେ ଗୋଟିଏ ଗୋଟିଏ ସବୁ କଥା ମନେ ଅଛି ତୁମର ମତେ ଭଲ ପାଇବା ତୁମର ଗୋଟିଏ ସ୍ତ୍ରୀ ଥାଉ ଥାଉ ମତେ ଦ୍ୱିତୀୟ ବିବାହ କରି ବାଟ ଟାଣିବା ଅଧିକାର ଦେବା ସବୁ ମନେ ଅଛି ସେତେବେଳେ ମୁଁ ସ୍ୱପ୍ନ ରାତି ଆକାଶରେ ଆଉ ତୁମର ସେ ମତବାଦ ଚାହାଣି ମୁଁ ହଜି ଯାଇଛି ନିଜକୁ ହଜାଇ ଦେଇଛି ବାନ୍ଧି ହେଇଯାଇଥିଲି ତୁମ ରାଜ୍ୟରେ ତୁମ ଭଲ ପାଇବାର ପ୍ରତିଟି ମୁହୂର୍ତ୍ତ ତୁମ ଚୁମ୍ବନର ମାଦକତା ତୁମ ଦେହର ସୁଗନ୍ଧ ଆଉ ତୁମ ଆଲିଙ୍ଗନର ଗଭୀରତା ଆଉ ମନେ ଅଛି ମୋତେ ସେଦିନ ତୁମର ସେ ପ୍ରତିଜ୍ଞା ପ୍ରତିକ୍ରିୟା ହଁ ପ୍ରତିଜ୍ଞା ଭୁଲି ଯାଇଛ ନା ମଧୁରାତିର ପ୍ରଥମ ସ୍ପର୍ଶ ପୂର୍ବରୁ ମୋତେ ଆଲିଙ୍ଗନ କଲାବେଳେ କ'ଣ କହିଥିଲ ତୁମେ ମୁଁ ପ୍ରତିଜ୍ଞା କରୁଛି ଏ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଥିବା ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତି ବିରାଜମାନ ହେଉଥିବା ପର୍ଯ୍ୟନ୍ତ ଆମ ପ୍ରେମ ଅତୁଟ ରହିବ ଆଉ ଅତୁଟ ରହିବ ଆମରି ବନ୍ଧନ କ'ଣ କଲ ତୁମେ କ'ଣ କଲ ସୁଲେମାନ ବର୍ଣ୍ଣିର ଝିଅ ଦୁନିଆ ପ୍ରେମରେ ପଡ଼ି ବିଧାମୀ ହୋଇଗଲ ମୋତେ ତୁମକୁ ଛୁଇଁବାର ଅଧିକାର ବଞ୍ଚିତ କରିଦେଲ କି ପାପ କରିଥିଲି ମୁଁ ତୁମର ଏଡ଼ାନ୍ତା ପାଖକୁ ଅନେଇ ରହିଲି ଏତେ ରାତି ଏତେ ଦିନ ଦୁଆର ପିଠାରେ ତୁମରି ଅପେକ୍ଷାରେ କ'ଣ କରିଥାନ୍ତି ତୁମର କଥା ମାନି ଏ ସମାଜର କଥା ମାନି ଧାଇ ଯାଇଥିଲି ମୁଁ ପୁରୀର ବଡ଼ଦାଣ୍ଡକୁ ଆଉ ମୁକ୍ତି ମଣ୍ଡପରେ ବସିଥିବା ପଣ୍ଡିତମାନଙ୍କ ପାଖକୁ ମୋତେ କ୍ଷମା କର ମୋତେ ଉଦ୍ଧାର କର ମୋତେ ଉଦ୍ଧାର କର ସକାଳୁ ମଣିଷ ଦେଉଳକୁ ଗଲା ବେଳକୁ ପେଲେଇ ପୁଅ ଛୁଇଁକି ସବୁ ମାନା କରିଦେଲୁ ମତେ ଫେର ସ୍ନାନ କରିବାକୁ ପଡିବ କିଏ ମୁଁ ରାଜୀବ अरे साला राजी को कौन कौन ये साला तो पुराना था सांग्यावती कौनो गोसे राजीव लोचन राय ରାଜୀବ ଲକ୍ଷଣ ଲାଏ ତା ଘର କୋଉଠି ମଣି गोसे बंग प्रदेश अबे तो जाति का कौन नैष्ठिक ब्राह्मण ବ୍ରାହ୍ମଣ ଗୋତ୍ର ଆରେ ପେଲେଇ ପୁଅ ଗୋତ୍ର ଜାଣିନି କହୁଛି କଣ ନୈଷ୍ଠିକ ବ୍ରାହ୍ମଣ उसे जमानो ये साला गोटे मिथ्यावादी था साला ବେଶଭୂଷାର ତ ଜବନ ପରି ଲାଗୁଛି କହିଲା କଣ ନା ନୈଷ୍ଠିକ ବ୍ରାହ୍ମଣ अरे साला पूरी कौन है ଦେଖୁନୁ ପେଲେଇ ପୁଅ ପଚାରୁଛି ପୁରୀ କଣ ପାଇଁ ଆଇଛି କଣ ପୁରୀ ଡାଲମା ଖାଇବାକୁ ଆଇଛି महाप्रसाद खाए रत्न सिंहासन में बसिथिबा जगन्नाथ को टिके देखिबा पई आउ मुक्ति मंडप रे बसिथिबा पंडित मान आगे ओ दोष छोड़े भाई अरे ये जो सब कर रे ये कोसई ये साला पहले कोडा कोडी चोरी करतो नोले ये साला कोडी समझतो ना पंडित ना सोनारो ବେଶ
ଦୁନିଆ ପ୍ରେମରେ ପଡ଼ି ତାକୁ ବିବାହ ହୋଇ ମୋ ଜାତି ଚାଲିଗଲା। ମୁଁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି ରୋଷେଇ, ମୁଁ ପୁଣି ଥରେ ଫେରି ଆସିବାକୁ ଚାହୁଁଛି। ଫେରି ଆସିବାକୁ ଚାହୁଁଛି ମୋ ବିଧବା ମା ପାଖକୁ, ଫେରି ଆସିବାକୁ ଚାହୁଁଛି ମୋ ସ୍ତ୍ରୀ ପାଖକୁ, ପୁଣି ଥରେ ଫେରି ଆସିବାକୁ ଚାହୁଁଛି ହିନ୍ଦୁ ଧର୍ମକୁ। ମୋତେ ଥରଟି କ୍ଷମା କର। ହିନ୍ଦୁ ଧର୍ମ କଣ ତ ଗୋପାଳ ନା ତ ଚଉଦ ପୁରୁଷରେ ଯେତେବେଳେ ଇଚ୍ଛା ହବ ସେତେବେଳେ ହିନ୍ଦୁ ହବ, ଫେର ଜବରଦସ୍ତି ବିବାହ କରି ପୋଥା ହବ। ଏ ଶଳା କାମର ଗୋରୁ ମାଂସ ଖାଉଛି ଚମଡ଼ା ଜୋତା ଭଲ ଏ ଶଳା ଆଇଛି ଆମ ଜଗନ୍ନାଥ ମହାପ୍ରସାଦ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। ଜୀବନ ଶଳା ମୋତେ क्षमा कर दियो गोसाई, मते क्षमा कर दियो गोसाई, मते क्षमा कर दियो गोसाई। कौन हैला मु जगमरु ब्राह्मण आइ परिबिनी मु मुसलमान रु हिंदू आइ परिबिनी ताले तुमे सब हिंदू आदि मुसलमान हबो आदि तुम हिंदू मानकर त्राही नाही प्रतिटी हिंदू को मारी मु तो रक्त रे होरे करिबी रक्त रे फसाई देबी बड़दांड घरे घरे बसी मु करिबी मोर संतान तोर भी आउ निस्तार नहीं उत्कल प्रतिटी देवालय हबो श्मशान समान प्रतिटी मंदिर को करिबी मूर्ति शून्य मूर्ति शून्य मूर्ति शून्य। କେତେ କନଫ୍ୟୁଜ ଲାଗିଲା ଡାଇଲଗ କେତେ ଅପଡାଉନ୍ ହେଲା। कौन खबर आनी विषम समस्या मणिमा विषय की को हम आवते बड़ा पहाड़ आसी कटक दुर्ग अत्याचार करी एबे से पूरी अभिमुखी हिंदू मान को निपात कर जा पारुचे हल गा गा रे हाहाकार शिक्षण व्यवस्था करिया क्यों की व्यवस्था करिया पड़ी मणिमा एबे से हिंदू मंदिर मान ध्वंस कर एक तारा श्रीमंत जगन्नाथ ऊपर से आसना गुरु मान चतुर्थ मुक्ति को नहीं ମୁଁ ଥରେ ସ୍ୱପ୍ନ ସ୍ଥାନାନ୍ତର କରିବାକୁ ପଡ଼ିବ ମଣିମା କେଉଁଠି କରିବ ମହାମନ୍ତ୍ରୀ ଉର୍ଦ୍ଦାଗଡ଼ ରାଜଶାନ୍ତର ସାଙ୍ଗରେ ଆପଣଙ୍କର ଅତି ଉତ୍ତମ ପରିଚୟ ତାଙ୍କ ଅଧୀନରେ ଥିବା ଚିଲିକାର ହତିଆପଡ଼ା ସେଇଠାରେ ମୁଁ ସବୁ ବ୍ୟବସ୍ଥା କରିଦେଇଛି ମଣିମା ଖାଲି ଆପଣଙ୍କ ଆଜ୍ଞାକୁ ଅପେକ୍ଷା ମଣିମା। हे प्रभु बड़ियार पूजा हे प्रभु जगन्नाथ जगतर नाथ आज कें कर्तव्य क्यों परीक्षा मत आज पकाइल प्रभु गर्व माटीर आपण कर्ता धर्ता भाग्य विधाता ये माटीर आपण सुरक्षा आज आपण जो सुरक्षित केउठी सुरक्षित रखी प्रभु आपण मत बाट देखा प्रभु मत बाट देखा। किणी घिनी जाउछ जगन्नाथंकु आम्बे त्रसन करिबु काहाकु किणी घिनी
ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ କିଣି ଘିନି ଯାଉଛ ଜଗନ୍ନାଥଙ୍କୁ खुंटिया डाक देले पंडी विजय कले खुंटिया डाक देले पंडी विजय कले विजय कर प्रभु विजय कर प्रभु चाप किणी घेनी जाउछ जगन्नाथंकु आम्भे दर्शन करिबु काकू किणी घेनी जाउछ जगन्नाथंकु कुलबधुंकर रड़ी पंडाए गड़ा गड़ी कुलबधुंकर रड़ी पंडाए गड़ा गड़ी विधाता बाम हेला विधाता बाम हेला ओडिशा को किणे घेनी जाउछ जगन्नाथंकु आम्भे दर्शन कर जहाँ हिंदू मानकर एते गर्व एते स्पर्धा निश्चिन्न करदेवी श्रीहीन करदेवी उत्कल ठीक है पूजा पाई नसर पसर मुसेरी कथा जाने कथा बंद कर कौन जानी सफा सफा को जहाँ चाहिए तहाँ मिलो मणि बिलेई पसी पारद बड़ जहाँ चाहिए तहाँ मिलो निर्लज मुकुंद देव चोर करी सुरंगरे आत्मगोपन करिछ भीरु का पुरुष आज तोर निस्तार नहीं आ निस्तार नहीं तो जगन्नाथ आज जो संधान पाइबिनी चिलिका मध्यस्थे हाथिया पड़ारे लुचेई रखिछु तो जगन्नाथ को देखिबी किए आज रक्षा करिब तते आउ तो जगन्नाथ क्या रे गाय चमड़े तैयारी स्वतंत्र दौड़ी प्रस्तुत करियाण ए दौड़ी रे मु ए चारोटी काठ प्रतिमा को बांधी खोसाड़ी लेबी बहुगा प्रदेश आउ ताकू जाई पड़ी पाउस करिले क्या रे वीर हिंदू समन करो कार अच्छी शक्ति प्रतिरोध करो आउ तू जगतर नाथ जगन्नाथ जितना दूर जितना चल पाओगे बहुत भूख लगा है
खाना खत्म हो गया, पानी है? पानी भी खत्म हो गया। जब से मैं यहाँ आया हूँ तब से वो मेरा घर में मेरा इंतजार करता है। कौन? मेरे जाने मन खुशबू, क्या आँख है उसकी, क्या ओठ है उसकी, क्या चाल है उसकी। वो बहुत प्यार करता है, बहुत प्यार करता है। मेरा माँ है, मेरा माँ और ये मेरे को बहुत प्यार। शादी के लिए सब जुगाड़ हो गया था, फिर सही वक्त पर ये साला सेनापति ने मेरे को बुला लिया। सब गड़बड़ हो गया, सब गड़बड़ हो गया। अभी वो जाना ने क्या करेंगे? छोड़ो मेरा बात, तुम बोलो तुम्हारा क्या है? मेरा क्या है? छोड़ो मेरी बात। मेरी बीवी एक दूसरे को पसंद करती है और मैं ये दारू को बहुत जिस दिन से मेरी बीवी दूसरे के आदमी के साथ मेरे को मेरे बच्चों को करेगी, उस दिन से ये दारू मेरा सब कुछ है। मतलब चलो चलते। तो मेरा समझ में नहीं आता ये काला पाड़ क्या चाहता। इतना दूर चिलिका से लेकर हुगली नदी के किनारे तक चारों मूर्तियों को लेकर क्यों जा रहा है? पानी में डुबाने के लिए ना। साला पानी तो इधर में भी है। चलो पीवा पानी पीवा और ना बोरा मिश्र खाइयो। जो खाएगा वो गाएगा, जो गाएगा वो पाएगा। हरे कृष्णा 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 हरे हरे, हरे कृष्णा कृष्णा हरे हरे, हरे कृष्णा कृष्णा हरे हरे, हरे राम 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 हरे हरे, हरे कृष्णा कृष्णा हरे हरे, हरे राम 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 हरे हरे, कृष्णा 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 हरे हरे। ये होची ठीक चला ବନ୍ଦ ପ୍ରଦେଶର ହୁଗୁଳି ନଦୀ କଳ ଜହିଁ ଆଫଗାନ ଶାସନ ଚାଲେ। ଯୋଉ ପ୍ରଦେଶରେ ରାତ୍ରି ପାହିଲେ ହିନ୍ଦୁମାନେ ତାଙ୍କ ସଦର ଦେଉଛନ୍ତି। କିଏ ଅଛ କିଏ ଅଛରେ? ଏଇ ଚାରୋଟି କାଠ ପ୍ରତିମାକୁ ଏଠି ଅଗ୍ନି ସଂଯୋଗ କର। ମୋ ଆଜି ସାମ୍ନାରେ ଏମାନେ ଜଳି ପୋଡ଼ି ପାଉଁଶ ହେଇଯାନ୍ତୁ। ଆଉ ତା ସାଙ୍ଗରେ ପଡ଼ି ଯାଉ ତା ଜଗନ୍ନାଥ ସଂସ୍କୃତି ଆଉ ତାର ହିନ୍ଦୁ ସମାଜ। ଲେଡି ହାନ୍ସିକାରେ ଧ୍ୱଂସ ହେଇଯାଉ ତାର କଳେବର। ନମଶ୍ଚୁମ୍ବୀ ଶିଖାରେ ଆକାଶରେ ଲୀନ ହେଇଯାଉ ତା ଅସ୍ତିତ୍ୱ।
सब खत्म हो जाएगा। चलो चलते हैं चलते हैं। সত্যকি জীব জীব বৃন্দাবনে যাই স্থান পাইব হে রাধা গোবিন্দ ଏହି ହୃଦୟ ଠାରେ ଥିବ ହେ ରାଧା ଗୋବିନ୍ଦ। ଏତେ ସମୟ କି ସମ୍ବାଦ ନେଇ ଆସିଛ? ଜଗନ୍ନାଥଙ୍କର କି ଲୀଳା, ଗଜପତି ନା ତାଙ୍କର ସୈନ୍ୟ ସାମନ୍ତ ନା ଉତ୍କଳର ବୀର ପାଇକ ପୁଅ, କେହି ବି ପ୍ରତିରୋଧ କରିପାରିବେ। ସମଗ୍ର ଉତ୍କଳ ଯେମିତି ବେସାରା ହୋଇ ନିରବ ଦ୍ରଷ୍ଟ ପାଲଟିଗଲା ସେ କଳା ପାହାଡ଼କୁ ଦେଖିବା। ଆଜି ଶ୍ରୀମନ୍ଦିର ଚତୁର୍ଥ ମୂର୍ତ୍ତି ବିନା ହେ ପ୍ରଭୁ ଜଗନ୍ନାଥ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା। ବିଶେଷ ଗୁପ୍ତ କଥା କହିଲେ ସେଠି କାନକୁ ଠିକଣା ନାହିଁ। ଗୁପ୍ତ କଥା? ହଁ ଗୁପ୍ତ କଥା। ବହୁତ ଶୀଘ୍ର ଚତୁର୍ଥ ମୂର୍ତ୍ତିକୁ କଳା ପାହାଡ଼ ସମ୍ରାଟ ଦୌଡ଼ିରେ ବାନ୍ଧି ବଙ୍ଗଦେଶର ତାର ସୈନ୍ୟମାନଙ୍କ ସହିତ ଯାଇଥିବା ବେଳେ ଜଗନ୍ନାଥଙ୍କ ପରମ ଭକ୍ତ ବିଶ୍ୱର ମହାନ୍ତି ଚାରି ବିଗ୍ରହଙ୍କୁ ସଙ୍ଗୀ ଆଣି ସମୁଦ୍ର ପଥରେ ଜଳଯାତ୍ରା କରି କଣ କହୁଛ? କଣ କହୁଛ? ଯଦି କେବଳ କଥା ସତ୍ୟ ହୋଇଥାଏ ତେବେ ଏ କାନରୁ ଦି କାନ ହବନି। ଆଉ ଆଉ ମୁଁ ଈଶ୍ୱର ମହାନ୍ତି ସାଉକି ଆଣିଥିବା ବ୍ରହ୍ମକୁ ଏକ ସୁନ୍ଦର ଦୌଡ଼ ତୋଳିବି, ଏକ ଛୋଟିଆ ଦେଉଳ କରି ତାରି ଭିତରେ ରଖି ମୁଁ ତାର ଗୁପ୍ତ ସେବା କରିବି। ତମେ ଯଥାଶୀଘ୍ର ତାର ବ୍ୟବସ୍ଥା କର। हे प्रभु जगतର ନାଥ ଜଗନ୍ନାଥ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା। ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ମୋତେ ଆଜି ପ୍ରତ୍ୟକ୍ଷ ସେବାର ସୁଯୋଗ ଦେଇ ମୋତେ ଧନ୍ୟ କରିଦେଲ ପ୍ରଭୁ। ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ମୁଁ କିଛି ମାଗୁ ନାହିଁ ତୋତେ, ମୁଁ କିଛି ମାଗୁ ନାହିଁ ତୋତେ ପ୍ରଭୁ, ମୁଁ କିଛି ମାଗୁ ନାହିଁ। କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ अरे सकाळू सकाळू एटे उत्फुल्लित तुम बंद करो।
ସ୍ୱପ୍ନ କଣ ସେ ସ୍ୱପ୍ନଟା କୁହ ତ ଟିକେ। ମନେ ମୋର ବିଦ୍ରୋହ ହେଉଛି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଥ ମୂର୍ତ୍ତି ବଡ଼ ସିଂହାର ବେଶରେ ଯାପଣ୍ଡା ଆଳତୀ କରିଥାନ୍ତି। ହରିପଦ ଉଳାହୁଳି ଘଣ୍ଟା ଘଣ୍ଟା ନା ଧରି ଶ୍ରୀମନ୍ଦିର ଆପଣ ମୋ କୋଳରେ ଆପଣଙ୍କର ଉତ୍ତରାଧିକାରୀ ଶିଶୁ ରାଜକୁମାର ଆମେ ନିକଟକାଳିକ ରତ୍ନ ସିଂହାସନ ଆଗରେ ଛିଡ଼ା ହୋଇ ଜୋର ହସ୍ତରେ ଚତୁର୍ଥ ମୂର୍ତ୍ତିକୁ ଦର୍ଶନ କାହିଁ ମୋର ସୌଭାଗ୍ୟ ହତଭାଗ୍ୟ ଦୀର୍ଘ 7 ବର୍ଷ ହେଇଗଲା ରତ୍ନ ସିଂହାସନ ବିଗ୍ରହ ଶ୍ରୀହୀନ। ସେଇ ଦିନଟିକୁ ମୁଁ ମଧ୍ୟ ଅପେକ୍ଷା କରିଛି ପ୍ରିୟ, ସେଇ ଦିନଟିକୁ ଅପେକ୍ଷା କରିଛି। ଆରେ ମହାମନ୍ତ୍ରୀ, ଆପଣ ବି ଏତେ ଉତ୍ଫୁଲ୍ଲିତ ଜଣାପଡ଼ୁଛନ୍ତି। ଆପଣଙ୍କ ମୁଖମଣ୍ଡଳକୁ ଦେଖି ମୁଁ ସ୍ପଷ୍ଟ ବାରିପାରୁଛି ଆପଣ ମଧ୍ୟ ଏକ ଶୁଭକର୍ମ କରିବେ। ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣ ଖୁସିରେ ପାଦ ବାଟିବେ, ଆପଣ ଆତ୍ମବିବର ପଡ଼ିବେ। କୁହନ୍ତୁ ମହାମନ୍ତ୍ରୀ, କୁହନ୍ତୁ। ଆଉ ଆପଣ ମତେ ଯେଉଁ ଦିନକୁ ଆପଣ ଜାଣିବା ଏ ଖଣ୍ଡମଣ୍ଡଳ ଅପେକ୍ଷା କରିଥିଲା ସେଦିନ ଅତି ନିକଟରେ ମଣିମା। କ'ଣ କହୁଛନ୍ତି ମହାମନ୍ତ୍ରୀ? ହଁ ମଣିମା, ମୋ ମନର ଜିଜ୍ଞାସାକୁ ଆଉ ବଢ଼ାନ୍ତୁ, ଖୋଲିକରି କୁହନ୍ତୁ ମହାମନ୍ତ୍ରୀ, ଖୋଲିକରି କୁହନ୍ତୁ। ତ ସମ୍ବାଦ ନେଇ ଆସ। ଏକ ଛୋଟିଆ ମନ୍ଦିରରେ 7 ବର୍ଷ ଧରି ସ୍ୱୟଂ ଜଗନ୍ନାଥ ବ୍ରହ୍ମପିଣ୍ଡ ରୂପେ ପୂଜା ପାଉଛନ୍ତି ମଣିମା। ସତ କହୁଛନ୍ତି ମହାମନ୍ତ୍ରୀ? ହଁ ମଣିମା। ତେବେ ପ୍ରସ୍ତୁତ ରାଜପୁରୋହିତଙ୍କୁ ସମ୍ବାଦ ଦେଇ ଶଗଡ଼ିକୁ ସୁଗନ୍ଧିତ ପୁଷ୍ପରାଜିରେ ସୁସଜ୍ଜିତ କର। ମନ୍ଦିରର ଛତିଶରୀର ମୁଖ୍ୟ ନାୟକଙ୍କ ସହ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସହ ପରାମର୍ଶ କର। ମୁଁ ସ୍ୱୟଂ ଯିବି ଗୋଡ଼ପଞ୍ଜକୁ ଶଙ୍ଖ ଘଣ୍ଟା ଭେରି ତୁରି ସଂକୀର୍ତ୍ତନ କରି ମୁଁ ପ୍ରଭୁଙ୍କୁ ପାଛୋଟି ଆଣିବି ଆଉ ପୁନଃ ପ୍ରତିଷ୍ଠା କରିବି ଶ୍ରୀମନ୍ଦିରର ରତ୍ନ ସିଂହାସନ। ନା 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 ମଣିମା, ନା ନା, କିନ୍ତୁ କାହିଁକି? এই শুভ দিনটিକୁ ତ ଆମେ ସମସ୍ତେ ଅପେକ୍ଷା କରିଥିଲେ। ହେଲେ ଅର୍ଥଦତ୍ତ ଦାରୁପିଣ୍ଡକୁ ଆପଣ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିବେ କିପରି? ତେବେ ଉପାୟ ଅଛି ମଣିମା। ମଣିମାଙ୍କର ଜୟ ହେଉ। ମଣିମା ଚତୁର୍ଥା ବିଗ୍ରହ ଯେବେ ଶ୍ରୀମନ୍ଦିର ତ୍ୟାଗ କରି ଯାଇଥିଲେ ତେବେ ପୂର୍ଣ୍ଣ ସ୍ୱରୂପରେ ଯାଇଥିଲେ। ଅର୍ଦ୍ଧଦତ୍ତ ବ୍ରହ୍ମପିଣ୍ଡକୁ ରତ୍ନ ସିଂହାସନରେ ପୁନଃ ପ୍ରତିଷ୍ଠା କରାଯାଇ ପାରିବନି। ଏ ସମ୍ପର୍କରେ ଆମ୍ଭେ ଶଙ୍କରାଚାର୍ଯ୍ୟଙ୍କର ମତ ନେଲୁ। ଛତିଶା ନିଯୋଗ ଏବଂ ବାଡ଼ଗ୍ରାହୀଙ୍କ ସହିତ ଆଲୋଚନା ପରେ ଏକ ଶାସ୍ତ୍ରୀୟ ନିଷ୍କର୍ଷରେ ପହଞ୍ଚିଛୁ ମଣିମା। Thank you.
पद्मनाभ सुनीतन विश्वाधारं गगनसदृशं मेघवर्णं शुभंगं लक्ष्मीकान्तं कमलनयनं योगीर्विधानगम्यं वन्दे विष्णु भवभयहरं सर्वलोकीनाथं। ঠিক করি কাজ করি না সে ভাগ্য মোর কাহি যেবেଠୁ ଶୁଣିଲି ସେଇ ପାଗଳ ଭକ୍ତ ବିଶ୍ୱର ମହାନ୍ତିର ବୀରତ୍ୱ ଓ ଭକ୍ତିର କଥା ସେବେଠୁ ମନେ ମନେ ତାକୁ ମୁଁ ଖୋଜୁଛି ହେଲେ ତାର ସନ୍ଧାନ ପାଇନି। ସତ କହିବାକୁ ଗଲେ ମୁଁ ଚେଷ୍ଟା କରିବି। ତମେ ଠିକ କରୁଛନ୍ତି। ଅଜାଣତରେ ମୁଁ ଏକ ମସ୍ତ ବଡ଼ ଭୁଲ କରିଛି ଯାହା ପାଇଁ ଆଜି ମୋ କାଳିଆ ଶାନ୍ତକୁ ମୁଁ ରତ୍ନ ସିଂହାସନରେ ନୂଆ ରୂପରେ ଲେଖୁଛି ତାକୁ ଭାବ କରିବା ନିତାନ୍ତ ଆବଶ୍ୟକ। वाह कि सुंदर खूब सुंदर कि भाव कि भक्ति लगुच जमी मो कालिया शांत मृदंगर ताले ताले श्री मंदिर में नाचुथिबो। कियो छल शीघ्र जाई मृदंग बजाई भक्त महाशय वो सब किए तुम्हें भक्त कालियार भक्त कौन तुम्हारा परिचय ईश्वर महांती तुम्हें से ईश्वर महांती जी पागल प्राय कालिया पछे पछे धाई दिला तुम्हें से ईश्वर महांती जे ब्रह्म को अर्धदग्ध अवस्था रे उद्धार करतिला तुम्हें कौन से ईश्वर महांती
ଯିଏ ସମୁଦ୍ର ଜଳଯାତ୍ରା କରି ବ୍ରହ୍ମକୁ ଉତ୍କଳ ଫେରେଇ ଆଣିଥିଲା, ତୁମେ କଣ ସେଇ ବିଷର ମହାନ୍ତି ଯିଏ 7 ବର୍ଷ ଧରି ବ୍ରହ୍ମପିଣ୍ଡକୁ ସ୍ୱହସ୍ତରେ ପ୍ରତ୍ୟକ୍ଷରେ ଗୁପ୍ତ ପୂଜା କରୁଥିଲା? କୁହ କୁହ ବିଷର ମହାନ୍ତି, କୁହ। महामंत्री सुवर्ण थाळीने सुसज्जित करी वस्त्र सुगंधित पुष्पहार ଆଉ ବାଟ ଉତ୍ତରୀ ମୁନିଜେ ବିସରର ମଥାରେ ପାଗ ଭିଡ଼ିଥିଲେ।
आज मोर प्राण पवित्र हो जाओ, पवित्र हो जाओ मोर पार्थिव शरीर, पवित्र हो जाओ मोर पंचेन्द्रिय।